कलाहांडी जिला केंगा अंचल रे महालिंग सनशाइन पब्लिक स्कूल रो शिक्षयत्री ममिता मेहर निखोज होइतिबा घटना रे टिटलागढ़ पुलिस हेफाजत रे थिबा सनशाइन पब्लिक स्कूल रो मालिक गोविंद साहू चंपट मारितबा सूचना मिलिछि एवं साधारण रे एही चर्चा बे जोर धरिछि। सूचना अनुसार गत 8 तारिख रे गोविंद साहू स्कूल रो किछि कागजपत्र काम अछि कहि ममिता को डाकिथिले हेले स्कूल आसीबा बाटरे केवाड़े निखोज हो जाइथिले ममिता। बलांगीर जिला तुरेकेला ब्लॉक झरणी ग्रामर युवती ममिता मेहर कलाहांडी जिला स्थित सनशाइन पब्लिक स्कूल रे अध्यक्षा थिले। एही मामलारे बलांगीर जिला टिटलागढ़ पुलिस सनशाइन पब्लिक स्कूल रो मालिक गोविंद साहू को उठाई आनीथिबा बेले से वर्तमान पुलिस हेफाजत रु चंपट मारिछि फळरे वर्तमान लोकंक मनरे आहुरी संदेह बढ़िछि। तेबे पुलिस हेफाजत रे थाई से किपरि खसिगले एहाकु नै एबे बड़ प्रश्न उठुछि। अनेपटे शिक्षयत्री निखोज हेबार 10 दिन बीति जाइथिले मध्य ए पर्यंत पत्ता पाउनाई पुलिस। ममितांक निखोज पछरे स्कूल रो मालिक गोविंद साहू संप्रुक्ति थिबा नै तांकु अटक रखिथिला पुलिस। मात्र गोविंद चंपट मारिथिबा नै एपटे बुद्धिजीवी महल रे चर्चा जोर धरिछि। तेबे कर्तव्य रे अवहेला करितबा पुलिस कर्मचारी को विरुद्ध रे प्रशासन की प्रकार पदक्षेप ग्रहण करुछि ताहा देखिबाकु बाकी रहला। ତାର ଯେନ୍ ଶିକ୍ଷୟତ୍ରୀ ଘଟଣା ଉପରେ ନିଖୋଜ ଘଟଣା ଉପରେ କାଣା କରେ ଶିକ୍ଷୟତ୍ରୀ ଜଣଙ୍କ ଯେଉଁ ନିଖୋଜ ହେଇଯାଇଛନ୍ତି ଏଇଟା ତ କଳାହାଣ୍ଡିରେ ଆଶ୍ଚର୍ଯ୍ୟଜନକ ଲାଗୁଛି, କାରଣ ଯେତେବେଳେ ଗୋଲାମୁଣ୍ଡା ବ୍ଲକର ସେଇଠି ହିଁ ଶିକ୍ଷୟତ୍ରୀ ସେଇଠି ଯେ ରାତିରେ ଫୋନ୍ ଆସିଛି ପ୍ରେସିଡେଣ୍ଟଙ୍କର ଏବଂ ତାପରେ ସେ ନିଖୋଜ ହେଇଛନ୍ତି। ଆଉ ଖବର ଆମେ ଶୁଣିବାକୁ ପାଉଛୁ ଯେ ରାତିରେ ଗାଡ଼ି ମଧ୍ୟ ପଠା ହେଇଥିଲା, ତାପରେ ଶିକ୍ଷୟତ୍ରୀ ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ବତାଉଛି। ଆଉ ଆଜି ତ ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଶୁଣିକରି, ଯେତେବେଳେ ଗୋବିନ୍ଦ ସାହୁଙ୍କୁ ପଚରାଉଚରା କରାହେଇଛି, ସେ ସ୍କୁଲର ପ୍ରେସିଡେଣ୍ଟଙ୍କୁ ପଚରାଉଚରା କରାହେଇଛି, ତାଙ୍କୁ ପୁଣି ଗୁପ୍ତ ଭାବରେ ପଚରାଉଚରା କରାହେଉଥିଲା, କୌଣସି ଲୋକଙ୍କ ସାମ୍ନାକୁ ଅଣାହେଇନି। ଯଦି ଗୁପ୍ତ ଭାବରେ ପଚରାଉଚରା କରାହେଉଥିଲା ତ ନିଶ୍ଚୟ ପୁଲିସଙ୍କ କଷ୍ଟଡିରେ ହିଁ ପଚରାଉଚରା କରାହେଉଥିବ। ପୁଲିସ କଷ୍ଟଡିରୁ ସେ ପଳେଇଲେ କେମିତି, ଫେରାର କେମିତି ହେଇଗଲେ, ଏସବୁ ଜିନିଷ କେଉଁଠି ନା କେଉଁଠି ବଡ଼ ଲୋକମାନଙ୍କର ଲିଙ୍କ ରହୁଛି, ନେତା ମନ୍ତ୍ରୀମାନଙ୍କର ଲିଙ୍କ ରହୁଛି ବୋଲିକରି ଏସବୁ ଜିନିଷ ହେଉଛି ବୋଲିକରି ମୁଁ ଭାବୁଛି। ଏଠି ତ ଜିଲ୍ଲା ପ୍ରଶାସନକୁ ମୁଁ କଡ଼ାକଡ଼ି ଭାବରେ ନିନ୍ଦା ଦେଉଛି, କାରଣ ଯଦି ଜିଲ୍ଲା ପ୍ରଶାସନ ଚାହିଁବେ ତାହେଲେ ଏହିସବୁ ଜିନିଷ ହୋଇପାରିନଥାନ୍ତା। ଶିକ୍ଷୟତ୍ରୀ ଜଣକ 10 ଦିନ ହେଲାଣି ନିଖୋଜ ଅଛନ୍ତି, ଯେତେବେଳେ ଶିକ୍ଷୟତ୍ରୀ ନିଖୋଜ ହୋଇଗଲେ ସେତେବେଳେ ହିଁ କୌଣସି ପ୍ରକାର ଷ୍ଟେପ୍ ଯଦି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇ ପାରିଥାନ୍ତା ତାହେଲେ ଏହିସବୁ ଜିନିଷ ଏତେ ଆଗକୁ ବଢ଼ିନଥାନ୍ତା। ମୋ ନାଁ ପରମାନନ୍ଦ ମାଝି, ଜିଲ୍ଲା କଂଗ୍ରେସ କଳାହାଣ୍ଡି ଉପସଭାପତି। ଗୋବିନ୍ଦ ସାହୁ ଫେରାର ମାରିଛନ୍ତି, କ'ଣ କହୁଛି? ଗୋବିନ୍ଦ ସାହୁ ଫେରାର ମାରିଛି, ସେ ତ ପୁଲିସ ହେଫାଜତ ଥିଲା, ଆଉ ପୁଲିସ ତାକୁ ଜାଣିଶୁଣି କରି ଭଗାଇଛେ। ଯଦି ପୁଲିସରୁ ହେଫାଜତ ହୋଇକରି ଯଦି ଗୋଟେ କଲ୍ପିଟ ପଲଉଛେ ସେଟା ସମ୍ପୂର୍ଣ୍ଣ ଭାବରେ ହୋମ୍ ବିଭାଗର ଅବହେଳା ଅଛେ, ଆଉ ସେଥିପାଇଁ ତାକୁ ନିନ୍ଦା କରୁଛୁ ଆମେ। ତ 10 ଦିନ ବିତିଗଲା, ଗୋଟେ ନାରୀର ଖୁଦ ଖବର ନାଇଁ ମିଲ୍ବାର, ତ ସେ କେସ୍କେ ଢାବ୍ବାର୍ ଲାଗି ଏଇଟା ପୁଲିସ ଗୋଟେ ଜାଣିଶୁଣି ଚକ୍ରାନ୍ତ କରିଛେ, ଆଉ ଗୋବିନ୍ଦ ସରକାରକେ ଡାଇଭର୍ଟ କରାଇଛେ, ଯେହେତୁ ସେ କେସ୍କେ ଲୋକ ଭୁଲିଯିବେ ବୋଲିକିରି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ ପୁଲିସର ଜାଣିଶୁଣି କରାଇଛେ, ଆଉ ରାଜ୍ୟ ସରକାର ଆଉ ଗୃହ ବିଭାଗ ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ। ଆଉ ଆମେ ରାଜ୍ୟ ସରକାରଙ୍କ ଇସ୍ତଫା ଦାବି କରୁଛୁ, ଯେତେ ଶୀଘ୍ର ପାରୁଛନ୍ ସେ କଳ୍ପିଟିକେ ଧରବା ଯୋଜନା କରନ୍, ଆଉ ସେ ଝିଅ ଯେନ୍ ମମିତା ମେହର ତାର ଜୀବିତ ନା ମୃତ ଜଲ୍ଦି ଖୁଲାସା କରନ୍, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।